ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍ ବାହାରି ସାରିଛି ରାଜ୍ୟ ଯେଉଁଭଳି ଭାବରେ ଆପଣ ରାଜଭବନରୁ ପ୍ରଥମେ ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ ତଦାରଖ କରିଯାଇଥିଲେ। ତେବେ ଚିତ୍ର ଦେଖନ୍ତୁ, ଯେଉଁ ଫାଷ୍ଟ ଭିଜୁଆଲ ଆପଣ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଥିବେ, ସେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାରି ସାରିଛନ୍ତି ରାଜଭବନରୁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ଚିତ୍ର। ଯେଉଁଭଳି ଭାବରେ ଦେଖନ୍ତୁ, ହାତ ହଲେଇ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଗସ୍ତ କରିସାରିଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପୁରା ତାଙ୍କର କାର୍କେଟକୁ ନିଆଯାଉଛି। ଦୁଇଟି ପକ୍ଷ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି, ଏବଂ ସବୁଠୁ ବଡ଼ କଥା ହେଲା ରାସ୍ତାଘାଟରେ ସବୁଠି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ କମିଶନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଏବଂ ଯେଉଁଭଳି ଭାବରେ ସୁରକ୍ଷାରେ ଯେମିତି ତ୍ରୁଟି ନ ହୁଏ ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ତା ସହିତ ଉଚ୍ଚତମ ଅଟ୍ଟାଳିକା ଯେଉଁ ରହିଛି, ସବୁ ଉଚ୍ଚତମ ଅଟ୍ଟାଳିକାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଏବଂ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତା ସହିତ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା ଟିକନିକ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତା ସହିତ ଯାହା ସୂଚନା ରହିଛି କି ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ରହିଛନ୍ତି ରୋଶନରଥ ରୋଶନ। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟପାଳଙ୍କ ବାସଭବନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବିମାନବନ୍ଦରରେ ପହଞ୍ଚିବେ। ଯାହା କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ, ରାଜଭବନରୁ ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି ଏବଂ ମୋଦିଙ୍କ କାର୍କେଟ୍ ଆଉ କିଛି ସମୟ ପରେ ବିମାନବନ୍ଦରରେ ପହଞ୍ଚିବ। ଇଏ ହେଉଛି ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ମୋଦିଙ୍କ କାର୍କେଟ୍ ଆସିବ, ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଥିଲେ, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ସେହି ଅନୁସାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରୁଟ୍ ଲାଇନିଂ ମଧ୍ୟ ସରିଛି, ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଗେଟ୍ ପହଞ୍ଚିବ। ଏଠୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ପୁରୀ ଯିବେ। ପୁରୀରେ ଯାହା ଆଲୋକ ଆଶୁତୋଷ ଦେଖାଉଥିଲେ, କିଛି ସମୟ ପୂର୍ବରୁ ଲୋକଙ୍କ ସମାଗମ ଅଲରେଡ଼ି ହୋଇସାରିଲାଣି। ବିଜେପି ଅନେକ ବିଜେପି କର୍ମୀ ଏବଂ ନେତା ପୁରା ଜିଲ୍ଲାରୁ, ଲୋକସଭା ନିର୍ବାଚନ ମଣ୍ଡଳୀରୁ ଯେଉଁ ଯେଉଁ ସ୍ଥାନରୁ ଆସିଛନ୍ତି, ସମସ୍ତେ ସକାଳୁ ଅଲରେଡ଼ି ଅପେକ୍ଷା କରିଛନ୍ତି ଯେ ମୋଦି ରୋଡ୍ ଶୋ କରିବେ ପୁରୀରେ। ବିଶେଷ କରି ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ମୋଦିଙ୍କ ରୋଡ୍ ଶୋ ଯେଉଁଠି ହୁଏ ସେଠି ଗୋଟେ ନିର୍ବାଚନର ମାହୋଲ ଅଲଗା ରହିଥାଏ, ଏବଂ ମୋଦିଙ୍କ ରୋଡ୍ ଶୋ ପରେ ଭୋଟ ଉପରେ ମଧ୍ୟ ତା'ର ଅନେକ ଇମ୍ପାକ୍ଟ ପଡ଼ିଥାଏ, ଯେଉଁଥିପାଇଁ ବିଶେଷ କରି ବିଭିନ୍ନ ସମୟରେ ମେଟ୍ରୋପଲିଟିସିଆନ ସିଟି କୁହନ୍ତୁ କିମ୍ବା ବଡ଼ ବଡ଼ ସହର, ଯେଉଁ ସ୍ଥାନରେ ବିଜେପିର ପଲ୍ଲା ବାହାରିଥାଏ କିମ୍ବା ନେକ୍ ଟୁ ନେକ୍ ଫାଇଟ୍ ହେଉଥାଏ, ସେସବୁ ସ୍ଥାନରେ ମୋଦି ରୋଡ୍ ଶୋ କରିଥାନ୍ତି। ଭୁବନେଶ୍ୱରରେ ଆମେ ଦେଖିଛୁ କିଛି ଦିନ ପୂର୍ବରୁ ମୋଦି ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରଚାରରେ ଆସିଥିଲେ, ସେ ସମୟରେ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ, ଆଜି ପୁରୀରେ ରୋଡ୍ ଶୋ କରିବେ। ପୁରୀ ଯଦି ଆପଣ ଦେଖିବେ, ପୁରା ଦେଶରେ ଗୋଟେ ଚର୍ଚ୍ଚାର ଆସନ ରହିଛି, ଚର୍ଚ୍ଚିତ ଆସନ ରହିଛି, ଯେହେତୁ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ରହିଛି, ସେଥିପାଇଁ ପୁରୀ ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ। ଗତଥର ଆପଣ ଯଦି ଦେଖିବେ, ପୁରୀରୁ ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଜୟନ୍ତ ଷଡ଼ଙ୍ଗୀ, ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ଏବଂ ସାଂସଦ ଅଳ୍ପ ଭୋଟ ବ୍ୟବଧାନରେ ସାଂସଦ ପ୍ରାର୍ଥୀ ହାରିଯାଇଥିଲେ। ଏଥର କିନ୍ତୁ ପୁରୀରେ ଯାହା ଚିତ୍ର ଜଣାପଡ଼ୁଛି ଯେ ବିଜେପିର ପଲ୍ଲା ଭାରି ଅଛି, ଏବଂ ମାହୋଲ ଗୋଟେ ବିଜେପି ତରଫରୁ ତିଆରି ହୋଇସାରିଛି। ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ଆପଣ ଦେଖିସାରୁଥିବେ ପୋଲିସର ଯେଉଁ ୱାର୍ଣ୍ଣିଂ ଭ୍ୟାନ୍ ଅଛି, ସିଏ ଅଲରେଡ଼ି ପହଞ୍ଚି ସାରିଛି, ଆଉ ଏବଂ ଗେଟ୍ ମଧ୍ୟ ଖୋଲି ସାରିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯାହା କୁହାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପୁରୀ ଯିବେ, ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ କିଛି ସମୟ ପୂର୍ବରୁ ରାଜଭବନରୁ ବାହାରି ସାରିଥିଲା, ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ପୁରା ପ୍ରସ୍ତୁତି ସରିଛି। ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ ମଧ୍ୟ ବର୍ତ୍ତମାନ ଆସିସାରିଛି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପହଞ୍ଚିବ, ଏବଂ ତାପରେ ଏଠୁ ସିଧାସଳଖ ଭାବରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ପୁରୀ ଯିବେ। ପୁରୀ ପରେ ଅନୁଗୁଳ, ଏବଂ ରୋଡ୍ ଶୋ କରିବା ପରେ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରିବେ, ପୁରୀରେ ରୋଡ୍ ଶୋ ହେବ, ତାପରେ ସେଠୁ ହେଲିକପ୍ଟର ଯୋଗେ ଅନୁଗୁଳ ଯିବେ, ଅନୁଗୁଳର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ, ଏବଂ କଟକରେ ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଆଜି ବିଜେପି ପାଇଁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ମୋଦି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ବର୍ତ୍ତମାନ ସବୁଠୁ ଆଗରେ ଡିସିପିଙ୍କ ଗାଡ଼ି ରହିଛି, ଏବଂ ତା ପଛରେ ୱାର୍ଣ୍ଣିଂ ଭ୍ୟାନ୍ ଗୁଡ଼ିକ ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ। ସ୍ପଷ୍ଟ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ କାର୍କେଟର ଗାଡ଼ି ବର୍ତ୍ତମାନ ସାମ୍ନାକୁ ଆସୁଛି, ଏବଂ ଆଉ କିଛି ସମୟ ପରେ
प्रधानमंत्री एठु विमान बंदर रु सीधा सख भाव में पूरी जिबे एवं जो चित्र आम आपको देखु अपन देखी पड़ते कारगेट गाड़ी गुड़िक गोटे पर गोटे गाड़ी आग को आसुची प्रधानमंत्री गाड़ी बर्तमान आसी सारी मोदी गाड़ी ताजा चित्र आम आपको देखी पड़ते बर्तमान प्रधानमंत्री मोदी विमान बंदर में पहुँची सारी बर्तमान गाड़ी विमान बंदर भितर को पशि सारी एठु जहाँ कार्यक्रम रही प्रधानमंत्री सीधा सड़क भाव में पूरी जी पूरी रे जगन्नाथ को दर्शन करेंगे पाखापाखि अधघंटा समय लगे एठु पूरी को पूरी रे जगन्नाथ को दर्शन करने जहाँ कार्यसूची रही रोड शो हम एवं रोड शो पर अनुगुल एवं कटक रे जो बीजेपी रो विजय संकल्प समावेश सभा रे प्रधानमंत्री जोगदेवार कार्यक्रम रही निहतभावे रोशन आम सीधासख चित्र देखुचे भुवनेश्वर विमान बंदर जहाँ पूर्व निर्धारित समय रही पाखापाखि 15 मिनट विलंब हो वर्तमान भुवनेश्वर एयरपोर्ट प्रधानमंत्री कारकेड पहुँची सारी जहाँ रोशन सूचना दे पाखापाखि अर्धघंटे 25 मिनट अर्धघंटे समय लगे पूरी में पहुँचापी राजभवन बाहर पर वर्तमान भुवनेश्वर एयरपोर्ट आपने चित्र देखुं प्रधानमंत्री कारकेड पहुंची सारी प्रधानमंत्री नरेंद्र मोदी वर्तमान एठार वायुसेनार स्वतंत्र हेलिकॉप्टर जोगे पुरी अभिमुखे बाहर और पुरी आम अपडेट नौले कि भाव में पुरी सिंहद्वार सम्मुखें वर्तमान लोके भिड़ जमाई प्रधानमंत्री को रोड शो देखापी प्रधानमंत्री को देखापाई अंपटे तालबणिया हेलीपैड्रे अपडेट नौले कि भाव में सुरक्षा को कड़ाकड़ी करठार प्रधानमंत्री स्वतंत्र हेलिकॉप्टर ओल्लबार पुरी श्री जगन्नाथों मंदिर अभिमुखे बाहर प्रधानमंत्री पूजा अर्चना करने रोड शो आरंभ जहाँ सूचना रही श्रीमंदिर पहुँचवाप पखापाखि अर्धघंटे धरी श्रीमंदिर रे प्रधानमंत्री पूजा अर्चना करेंगे यापर मरीचिकोट छक पहुँचे सेठारु रोड शो आरंभ हो मेडिकल छक रोड शो शेष हो आमको रोशन एवं आम प्रतिनिधि स्निग्ध चंदन कहते कि भाव में सुरक्षा को कड़ाकड़ी कर उच्च अट्टालिका जो रही पुलिस बाहन रही सुरक्षा बाहन रही जहाँ ब्लू बुक रही प्रधानमंत्री नरेंद्र मोदी से अनुसार सुरक्षा व्यवस्था को कड़ाकड़ी कर राजभवन नहीं एयरपोर्ट और एयरपोर्ट वर्तमान एयरपोर्ट रु बाहर पर तालबणिया हेलीपैड पहुँचे प्रधानमंत्री। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।